ପିଲାମାନେ, ଆଜି ଆମେ ଜାଣିବା ଡାକବାଲା ବିଷୟରେ। ତମେ କେବେ ଡାକବାଲା ଦେଖିଛ? ତମ ଡାକଘର କୋଉଠି କୁହ ନା। ଡାକବାଲାକୁ ଦେଖିନ? ଡାକବାଲା କେବେ ତମ ଘରକୁ ଚିଠି ଆଣି ଦେଇନାହାନ୍ତି? ଜାଣିନ ନା? ହଉ ଠିକ, ଆସ ଆମେ ଗୀତ ମାଧ୍ୟମରେ ଜାଣିବା ଡାକବାଲା କିଏ। ହଁ, କବାଟ କରେ ଠକ୍ ଠକ୍, କବାଟ କରେ ଠକ୍ ଠକ୍। ରେଣୁକା ଶୁଣିଲା, ରେଣୁକା ଶୁଣିଲା, ଦାଣ୍ଡ ପଟୁ ଶୁଭେ ଡାକ, ଦାଣ୍ଡ ପଟୁ ଶୁଭେ ଡାକ। ଧାଇଁ ଧାଇଁ ବେଗେ କବାଟ, ଧାଇଁ ଧାଇଁ ବେଗେ କବାଟ ଖୋଲିଲା, ଧାଇଁ ଧାଇଁ ବେଗେ କବାଟ ଖୋଲିଲା। ଆସୁଛି କିଏ ସେ ଲୋକ, ଆସୁଛି କିଏ ସେ ଲୋକ? ହସ ହସ କରି ମୁହଁ, ହସ ହସ କରି ମୁହଁ। ପଚାରିଲା ନାମ କୁହ, ପଚାରିଲା ନାମ କୁହ, ପଚାରିଲା ନାମ କୁହ। ପଚାରିଲା ନାମ କୁହ। ତୁମ ନାମ ଯଦି ରେଣୁକା ସାମଲ, ତୁମ ନାମ ଯଦି ରେଣୁକା ସାମଲ, ତମ ଚିଠି ଅଛି ନିଅ। ତୁମ ଚିଠି ଅଛି ନିଅ। ସେ କଣ ପଚାରିଲା? ତମ ନାମ କୁହ, ତମ ନାମ କୁହ। ତାଙ୍କ ନାଁ କଣ? ରେଣୁକା ସାମଲ। ସେ କଣ କହିଲେ? ତୁମ ଚିଠି ନିଅ। କଣ ସେମିତି କହିକି ଡାକିଲେ ନା? ତମେ ଡାକବାଲାକୁ ଜାଣିଛ? ଡାକବାଲା ସେ କଣ ଆଣିଦେଲେ? ଚିଠି। ଚିଠି ଆଣିଦେଲେ ନା? ସେ କେମିତି ଆସିଲେ? ଧାଇଁ ଧାଇଁ ଆସିଲେ ନା? ସେ କୋଉ ପଟୁ ଶୁଭଡା ମାନେ ଶୁଣିଲେ, ଡାକିଥିଲେ ଯୋଉ ଶୁଣିଲେ, କୋଉ ପଟୁ ସେ? ଦାଣ୍ଡ ପଟୁ। ଦାଣ୍ଡ ପଟୁ। ଦାଣ୍ଡ ପଟୁ ନା? ତାଙ୍କର ମୁହଁ କିପରି ଥିଲା? ସେ କିପରି ଆସିଲେ? ହସି ହସି କରି ଆସିଲେ। କେମିତି ଆସିଲେ? ସେମିତି ହସି ହସିକି ଆସିଲେ ନା? ଆଚ୍ଛା, ଠିକ ଅଛି। ଆଜି ଆମେ ତମେ ଜାଣିଲ ଡାକବାଲା ବିଷୟରେ।